କୋରେଇ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଆକାଶ ଦାସ ନାୟକ ବ୍ୟାସନଗର ପୌର ପରିଷଦରେ ପ୍ରାଥମିକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଆକାଶ ସମସ୍ତ ପାରିଷଦ ଓ ଅଧିକାରୀମାନଙ୍କୁ ମାଟି ପାଇଁ ପାର୍ଟିକୁ ପଛ କରି ଏକାଠି ଲଢ଼ିବାକୁ ପରାମର୍ଶ ଦେଇଥିଲେ। ବ୍ୟାସନଗର ପୌର ପରିଷଦ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା। ଏଠାରେ ସମସ୍ତ ସମ୍ଭାବନା ଅଛି, କେବଳ ଆମର ଆନ୍ତରିକତା ଆଉ ମାଟି ପ୍ରତି ମମତ୍ୱ ଦରକାର। ମୋର ବିଶ୍ୱାସ ଆମେ ସମସ୍ତେ ଏକାଠି ହୋଇ ଏ ସହରର ବିକାଶର ରଥକୁ ଆଗେଇ ନେବା। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଶିଷ ପୌଳଙ୍କ ସମେତ ପୌର ପରିଷଦର ଅଧିକାରୀ ଓ ପାରିଷଦମାନେ ଉପସ୍ଥିତ ଥିଲେ। ତେବେ ଆକାଶକୁ ଏପରି ଆହ୍ୱାନ ଆଗାମୀ ଦିନରେ ବ୍ୟାସନଗର ରାଜନୀତିରେ ଏକ ବଡ଼ ସମୀକରଣକୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ।